ଏ ଭାଇ, ଏ ତୋ ପାଖରେ ଗୋଟେ ମିନିଟ୍ ଟାଇମ୍ ନାହିଁ? ଟିକେ ଟିକେ ଶୁଣିଦେ ହେଲା। ବହୁତ କଷ୍ଟ କରିକି, ବହୁତ ଥର ପ୍ରାକ୍ଟିସ୍ କରିକି ବନେଇଛି, ଠିକ୍ ଅଛି? ଏମିତି ସେମିତି ନୁହଁ, ବିନା ପ୍ରିପାରେସନ୍ରେ ନୁହଁ, ପ୍ରିପେୟାର ହେଇଛି ହେଲା। ମୋଟିଭେଟ୍ କରିବା ପାଇଁ ଆକ୍ଚୁଆଲି ତୁମମାନଙ୍କୁ ଆସିଛି। I know you are motivated, but ଶୁଣ, ବେଳେବେଳେ ନା ତୁମେମାନେ ଭାଙ୍ଗି ପଡ଼ୁଛ। ତୁମେମାନେ ଭାବୁଛ ଯେ ମୋ ଫେସ୍ଟା ଭଲ ନୁହଁ, ମୁଁ ବହୁତ ହେଭି, ମୁଁ ବହୁତ ଲେଜି, ସେ ମୋତେ କାହିଁ ଏମିତି କହୁଛି, maybe I am not perfect, ଏମିତି ସବୁବେଳେ ହେଉଛ। ଗୋଟେ କଥା କହିବି, ଦୁନିଆରେ କୌଣସି ଲୋକ, ଠିକ୍ ଅଛି, ତୁମକୁ ଯିଏ ଖରାପ କମେଣ୍ଟ କରୁଛି, ଯିଏ ଭଲ କମେଣ୍ଟ କରୁଛି, ତୁମକୁ ଯିଏ ଗାଳି ଦେଉଛି କି ଯାହା ବି କରୁଛି, ଠିକ୍ ଅଛି, ସେ ଲୋକଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସେ ଜମା ବି ପରଫେକ୍ଟ ହେଇନଥିବ ଲାଇଫ୍ରେ, ଠିକ୍ ଅଛି? ତା'ର କୌଣସି ନା କୌଣସିଥିରେ ଗୋଟେ ନିହାତି କେଁ ରଖିକି ଠାକୁର ଏଇଠିକି ଛାଡ଼ିଥିବେ। ସେ ଯଦି ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥାନ୍ତା କି ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥାନ୍ତା, ତାହେଲେ ଭଗବାନଙ୍କ ଭଳିଆ ସେ ହେଇଥାନ୍ତା, ସେ ଏ ଧରାପୃଷ୍ଠରେ ଜନ୍ମ ନେଇନଥାନ୍ତା। ସେଥିପାଇଁ କାହା କଥାକୁ ଶୁଣିକି ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ନି, ଠିକ୍ ଅଛି? ତାକୁ ଗୋଟେ ଫେସ୍ ମିଳିଛି, ସେ ସେଇ ଫେସ୍ରେ ତା ରୋଲ୍ କରୁଛି। ତୁମକୁ ଯେଉଁ ଫେସ୍ଟା ଦେଇଛନ୍ତି, ତା ଭ୍ୟାଲ୍ୟୁଟା ରଖ। ତୁମେ ବି ନିଜେ କିଛି କିଛି କର ନିଜ ଫେସ୍କୁ ନେଇକି, ନିଜ ଫେସ୍କୁ ଆଇଡେଣ୍ଟିଫାଏ କର। ଆଉ ଗୋଟେ ଜିନିଷ କହିବି କି ନିଜେ ସବୁବେଳେ ଏକୁଟିଆ ରହିବା ପାଇଁ ଚେଷ୍ଟା କର। ସବୁବେଳେ ନିଜକୁ ହିଁ ଷ୍ଟ୍ରଙ୍ଗ ବନାଅ। ମେ ବି ଫିଜିକାଲି, ମେଣ୍ଟାଲି ସବୁବେଳେ ଷ୍ଟ୍ରଙ୍ଗ ରୁହ, ଠିକ୍ ଅଛି? ତୁମେ ଯଦି ଚାହୁଁଛ ଯେ ମୁଁ କିଛି କିଛି ଟାଇମ୍ ଦୁଃଖୀ ହେଇଯାଉଛି, ତାହେଲେ learn how to be happy in life by yourself, ଠିକ୍ ଅଛି? ଯଦି ଲାଗୁଛି ଯେ ମୁଁ ଷ୍ଟ୍ରଙ୍ଗ ନୁହଁ, ତାହେଲେ ଶିଖ ସେଇଟା ଯେ ମୁଁ କେମିତି ଷ୍ଟ୍ରଙ୍ଗ ହେଇପାରିବି। ଆଉ ଜଣକୁ କ'ଣ ପାଇଁ ମୁଁ ଲାଇଫ୍ରେ ଦରକାର କରିବି, ଯେଉଁଥିପାଇଁ ମୁଁ ନିଜେ ଷ୍ଟ୍ରଙ୍ଗ ନ ହେଇପାରୁଛି, ଠିକ୍ ଅଛି? ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବନାଅ, ନିଜକୁ ଇଣ୍ଟେଲିଜେଣ୍ଟ ବନାଅ। ନିଜକୁ ସବୁବେଳେ ହାପି ରଖିବା ପାଇଁ ତମେ ଜାଣିଛ, ତମେ ନିଜେ ନିଜର ଗୁରୁ, ନିଜେ ନିଜର ଚେଲା, ଠିକ୍ ଅଛି? ତମେ ନିଜକୁ ଭାବ ଯେ ମୁଁ କେମିତି ୱେରେ ଗଲେ ମୋତେ କ'ଣ ପସନ୍ଦ ଲାଗୁଛି। ସେଇଟା ଆଉ ଗୋଟେ ଲୋକ କ'ଣ ପାଇଁ ଡିସାଇଡ଼୍ କରିବା ପାଇଁ ଯିବ? ନିଜେ ତ ଜାଣିଛ ନା, ମୁଁ ଏଇ ୱେରେ ମୁଁ ହାପି ହେଇପାରୁଛି। ମୁଁ ଯଦି ଏଇନା 2 ଘଣ୍ଟା ନ ପଢ଼ିବି, ତାହେଲେ ମୋର ହୋଲ୍ ଡେ ମୋତେ ଲାଗିବ ଯେ ମୁଁ କିଛିଟା ଗୋଟେ ଛାଡ଼ିଦେଲି ପଛରେ। ତ ଏଇ ଗିଲ୍ଟିଟା ଫିଲ୍ ନ କରିବା ପାଇଁ ସେଇ 2 ଘଣ୍ଟା ବସିକି ନିଜେ ପଢ଼ିବ ନା। ତୁମକୁ ଆଉ ଗୋଟେ ଲୋକ ଦରକାର ହେବ ଯେ ନାଇଁ, ମୋତେ ଇଏ ନିହାତି ଦରକାର, ସେ ମୋତେ କହିବ ପଢ଼ ବସିକି, ମୁଁ ପଢ଼େଇବି ବୋଲି? ଠିକ୍ ସେମିତି ତୁମେ ଜାଣିଛ କେମିତି ତୁମେ ଏଣ୍ଟରଟେନ୍ ହେଇପାରିବ, କେମିତି ତୁମକୁ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି, ନିଜେ ବନାଅ, ନହେଲେ ନିଜେ କରିକି ଖାଅ। ଲାଇଫ୍ରେ କେବେ କୌଣସି ଲୋକ, ପର୍ଟିକୁଲାର ଲୋକ ତୁମ ସାଙ୍ଗରେ ସବୁ ସିଚୁଏସନ୍ରେ ନଥିବେ ସିବାଇ your self, ଠିକ୍ ଅଛି? ତୁମକୁ ଛାଡ଼ିଦେଲେ ତୁମ ସାଙ୍ଗରେ ଆଉ କେହି ନଥିବେ। ତ ନିଜେ ଯଦି ସବୁ ଟାଇମ୍ରେ 24 ଘଣ୍ଟା ତୁମେ ନିଜେ ନିଜ ସାଙ୍ଗରେ ଅଛ ନା ନାହିଁ, ତାହେଲେ ନିଜକୁ ବୁଝାଅ, ନିଜକୁ ଟିକେ ଟାଇମ୍ ଦିଅ, ଠିକ୍ ଅଛି? ଭଗବାନ ଯେତେବେଳେ ତୁମକୁ ଜନ୍ମ ଦେଇଥିଲେ, ମେ ବି ଅଲଗା କାହାକୁ ଜନ୍ମ ଦେଇପାରିଥାନ୍ତେ। ତୁମେ ତ ଜାଣିନ ନା ସେଇଟା। ନିଜେ ଏକା ଜନ୍ମ ହେଇକି ଆସିଛ, ମଲାବେଳେ ବି ତୁମେ ଏକୁଟିଆ ହିଁ ମରିବ, କେହି ତୁମ ସାଙ୍ଗରେ ଯିବନି। ତାହେଲେ ଏଇସବୁ ଜିନିଷ ଜାଣିଛ ତୁମମାନେ, 24 ଘଣ୍ଟା ତୁମେ ନିଜ ସାଙ୍ଗରେ ରହୁଛ। 25-30 ବର୍ଷ ହେଇଗଲାଣି, ତୁମେ ନିଜେ ନିଜକୁ ହ୍ୟାଣ୍ଡେଲ୍ କରି କରି ଆଣିଛ, ନିଜେ ବଞ୍ଚିକି ଆସିଛ। ହଁ, ଆମେ ଜାଣୁଛନ୍ତି ଯେ ସମସ୍ତେ ଆମକୁ ହେଲ୍ପ କରୁଛନ୍ତି, ଠିକ୍ ଅଛି? ମୁଁ ସେ ହେଲ୍ପ କଥା କହୁନି। ମୁଁ କହୁଛି ତୁମମାନେ ନିଜେ କେମିତି ନିଜକୁ ଷ୍ଟ୍ରଙ୍ଗ ବନେଇବ, ଠିକ୍ ଅଛି? ତୁମର ଏବେ ପଢ଼ିବା ଜରୁରୀ, ପଢ଼। କୌଣସି ଆର୍ଟ ହଉ ବା କୌଣସି ଗୋଟେ ତୁମର ଗୋଟେ ଇଣ୍ଟରେଷ୍ଟକୁ ନେଇକି ତା ଉପରେ କାମ କର, ଯେମିତି ଲାଇଫ୍ରେ ତୁମକୁ ମାନେ ଗିଲ୍ଟି କିଛି ଫିଲ୍ ହେବନି ଯେ ମୁଁ ଏଇ ଜିନିଷଟା ଚାହୁଁଥିଲି, ଲାଇଫ୍ରେ କେବେ କରିପାରିଲିନି। ସେଇ ଗିଲ୍ଟିଟା ଯେମିତି ଫିଲ୍ ନ ହଉ। ଆଉ ଗୋଟେ କଥା, କୌଣସି ଲୋକର କଥାକୁ ଆପଣମାନେ ମାଇଣ୍ଡକୁ ଜମା ବି ନିଅନ୍ତୁନି। ସେ ଭଲ ହଉ, ଖରାପ ହଉ, ସୁଖ ହଉ, ଦୁଃଖ ହଉ, ପାପ ହଉ, ପୁଣ୍ୟ ହଉ ନା, କାହାର ବା ବାଟା ଶୁଣିବନି କି କାହାର ଧେତେରିକା ତୁମେ ଶୁଣିବନି, ଠିକ୍ ଅଛି? ତୁମକୁ କିଏ ପ୍ରେଜ୍ କରୁ କି ତୁମକୁ ଡାଉନ୍ ଫିଲ୍ କରୁ, ଦୁଇଟା ଯାକରେ ତୁମେ ମ୍ୟାଟର୍ କରିବା କଥା ନୁହଁ ତୁମ ଲାଇଫ୍ରେ, ଠିକ୍ ଅଛି? ତୁମେ ଆଜି ଯଦି ଶୁଣିଲ ସେ ଗୋଟେ ଭଲ କହୁଛି, ଭଲ ଶୁଣେଇ ଦେଇକି ବହୁତ ଜୋରରେ ହସିଦେବାଟା କିଛି ମାନେ ନାହିଁ, ହେଲା? କି କାଲି ସିଏ ତୁମକୁ, ସେଇ ସେମ୍ ପର୍ସନ୍ ଥିବ ଯିଏ ତୁମକୁ ଖରାପ କହିବ, ତାପରେ ତୁମେ ବେଶୀ ଇମ୍ପାକ୍ଟଫୁଲ୍ ହେବ, ବେଶୀ କାନ୍ଦିବ ଯେ ସେଇ ଲୋକଟା ମୋତେ ଏଇ ଜିନିଷଟା କହିଲା, ଯେଉଁ ଲୋକଟାକୁ ମୁଁ ଏତେ ଭରସା କରିଥିଲି, ମୋତେ ସବୁବେଳେ ଭଲ କହୁଥିଲା ଆଉ ଖରାପ କହିଲା। ଠିକ୍ ଅଛି, ଟିକେ ଶୁଣନା ଭାଇ। Thank you.